ज्ञान आम देह ज्ञान थी चंद्र चंद्रपृष्ठ को तृतीय चंद्रजान गोटे हूँ विक्रम लैंडर सब एपट सेपट हो गला ये तृतीय जान गले कहीं ये पंच महापुरुष से अच्छा जो अध्यक्ष वेंकट रमण को जाकि जनइले कौन कले कले प्रभु आम जो बारंबार फेल हो जाऊ तो आपण आमको साहय करतु ये भगवान ही संपूर्ण साहय राम कृष्ण बौद्ध जीशु समस्ते ही जगन्नाथ को ध्यान कर जगन्नाथ को रामचंद्र भी दर्शन कर महापुरुष मान भी दर्शन कर तेणु मालिका हूँ सत्य ए मालिकारू मध्य विज्ञान एवं सीए के क्या धरापृष्ठ से कहे नहीं मु भगवान निजे अनंत केबे कहे नहीं मु भगवान निजे सुभद्रा मध्य कहे नहीं मुझे देवी तंगा माता जशोदा देव कि ये मध्य कई कहे ना कह आंबे कृष्ण हेलु के आंबे जन्म नेलु बाड़क वृद्धा नारी जेते कहिबे दैवी शक्ति मते सकल देह दिव्य ज्ञान अनादि स्वयं नारायण विज्ञान ही जी भगवान करुछन कि जी आमर वर्तमान डीआरडीओ अध्यक्ष अच्छा देह भगवान प्रवेश कर जो ज्ञान द्वारा ही परमाणु या स्वयं नारायण आपको दिने समुद्र रे पकई जाणु जाणु कहीं परमाणु भी पड़ी नदी गर्भर दिने नदी गर्भर परमाणु गुरा सब निश्चय निष्क्रिय हो जय जगन्नाथ जय पंचसखा जय कल्किर जय सनातन धर्म जय साधु संत जो आज सामने अच्छा नेमाल गोस्वामी फटोचित्र अच्युत महापुरुष मालिका तो अनेक साधु संत आम तो बर्तमान बसीचे ओम बाबा कहले बाबा मध्य पाखरे अच्छा शिवस बाबा अच्छा बाधल समस्त साधु संत मोर सम्मान दे मालिका सत्य जो महापुरुष 1484 ख्रीष्टाब्दे जन्म नहीं थे पंचसखा मान भितरे से 15 वर्ष भितर 1500 मसीहा बेलू लीला खेल आरंभ करते ये हूँ मालिका सत्य मानव मध्य सत्य ग्रंथ सत्य साहित्य सत्य एवं ये मानव प्राणी मध्य सत्य मिथ्या किसी ना केवल मिथ्यार आश्रय हूँ प्रपंच कौन प्रपंच ना मु कहबी गोटे कथा करी गोटे कथा या कहा जाए मालिका ताको उल्टेले कालीमा भल कह पुणी मंद हो गले कालीमा बोली ही जीव मालिका ये जमी आम विज्ञान कथा कहते ए विज्ञान मालिका केमी महापुरुष मालिका केमी रचना कले आई रचना कले कौति रचना कले ना आम मान को दिग्दर्शन देवा आम मान को सुजाड़ापाई आम मान को अंधारू आलोक नापी मालिका से रचना कले कहीं जो राजुड़ा समय थी बहुत अत्याचार होते से सोईपार ना ये चकड़ा मड़ाण पटा मड़ाण विभिन्न प्रकार मालिका शिवकल्प जिते अष्टगुजरी नवगुजरी दशम पटल अष्टम पटल 44 पटल 46 पटल 64 पटल एमती विभिन्न प्रकार शून्य संहिता 84,000 ग्रंथ लक्षे 84,000 ग्रंथ ताको केते समय लगे से ना आम कहे 84,000 ग्रंथ कि आम कई जाणी ना केयस भितर एत गुड़े रचना करे कि प्रथम हूँ जो पांचटा मन अच्छी महापुरुष मान पंचसखा से ही पांचटा मन से पंचसखा हूँ कौन ना गोटे ज्ञान गोटे विज्ञान आ गोटे अतिमानस विज्ञान ज्ञान द्वारा विज्ञान जत हुए एवं अतिमानस विज्ञान द्वारा ये संसार ब्रह्मांड सृष्टि हुए स्वयं विराट पुरुष जिते बड़े अतिमानस विज्ञान रु विज्ञान तैयारी कर विज्ञान ज्ञान आम देह ज्ञान थी चंद्रपृष्ठ को तृतीय चंद्रजान गोटे हूँ विक्रम लैंडर सब एपट सेपट हो गला ये तृतीय जान गले कहीं ये
ପଞ୍ଚ ମହାପୁରୁଷ ସେଇଠି ମଧ୍ୟ ଅଛନ୍ତି। ଏ ଜ୍ଞାନକୁ ସକ୍ସେସ କରିବା ପାଇଁ ସ୍ୱୟଂ ଜଗନ୍ନାଥ ମଧ୍ୟ କାଳୀ ଏବଂ ଅଷ୍ଟମାତୃକା ତା ଭିତରେ ଅଛନ୍ତି ପଞ୍ଚ ମହାପୁରୁଷ ସ୍ୱୟଂ ଭଗବାନ ନାରାୟଣ ସ୍ୱୟଂ ନିଜେ ଶୂନ୍ୟପୃଷ୍ଠକୁ ବୈକୁଣ୍ଠପୁରକୁ ନେବା ପାଇଁ ଏ ଚନ୍ଦ୍ରଯାନକୁ ଚାଳିତ କରିଛନ୍ତି। କାହିଁକି ନା ଯଦି ତା ଭିତରେ ବ୍ରହ୍ମ ପ୍ରତିଷ୍ଠା ନ ହୋଇଥାନ୍ତା ତ ଚନ୍ଦ୍ରଯାନକୁ ଯାଇକି ତାଙ୍କର ଯେଉଁ ଅଧ୍ୟକ୍ଷ ଭେଙ୍କଟରମଣଙ୍କୁ ଯାଇକି ଜଣାଇଲେ କ'ଣ କଲେ କହିଲେ ପ୍ରଭୁ ଆମେ ଯେତେବେଳେ ବାରମ୍ବାର ଫେଲ୍ ହେଇଯାଉଛୁ ତ ଆପଣ ଆମକୁ ସାହାଯ୍ୟ କରନ୍ତୁ। ଏଇଟା ଭଗବାନଙ୍କର ହିଁ ସମ୍ପୂର୍ଣ୍ଣ ସାହାଯ୍ୟ। ତେଣୁ ମାଳିକା କ'ଣ ମାଳିକା ସତ୍ୟ ମହାପୁରୁଷ କହିଲେ ସେଥିପାଇଁ କହିଲେ ମାଳିକା ବଚନ ନ ହୋଇବ ଆନ ଏହା ଯେ ଅଟେ ସତ୍ୟ ସଂସାର କୁସାର ମାଳିକା ଯେ ସାର କଳମୁଷ ହୋଇବ ନାଶ ସେ ଯେଉଁ ଭୂତ ବିଷୟ ଆଗତ ଅନାଗତ ଗାର ଠାର ସବୁ ପଞ୍ଚ ମହାପୁରୁଷ ବଚନ ସତ୍ୟ। ମୁଁ ବର୍ତ୍ତମାନ ଯେତେ ପ୍ରକାର ମାଳିକା ଅଛି ଗ୍ରନ୍ଥ ଅଛି ମୁଁ ତା ଭିତରକୁ ଆଉ ଯିବିନି ସମୟ ହେଲାଣି। ମାଳିକା ହେଉଛି ସତ୍ୟ, ମହାପୁରୁଷମାନେ ସତ୍ୟ, ସାଧୁ ସନ୍ତ ସତ୍ୟ ଏବଂ ସଂସାର ଯେତେ ଜନ ଅଛନ୍ତି ସତ୍ୟ, କିନ୍ତୁ ତାଙ୍କ ପ୍ରକୃତି ହେଉଛି ମିଥ୍ୟା। କ'ଣ ପ୍ରକୃତି ନା ପଞ୍ଚମନ ପଚିଶ ପ୍ରକୃତି ଅଛି। ଗୋଟେ ମନ ଯଦି କହୁଛି ମୁଁ ଆଜି ଅଡ଼ଙ୍ଗଗଡ଼ ଯିବି, ବାଟରେ ଅମନ କହୁଛି ନାଇଁ ମୁଁ ନେମାଳକୁ ଯିବି, ଯଦି ନେମାଳକୁ ଯାଉଛି ଅମନ କେଉଁ ମନ କହୁଛି ନା ମୁଁ ଯିବି ଅନନ୍ତ କ୍ଷେତ୍ରକୁ ବାଲିପାଟଣା ଯିବି, କେଉଁ ମନ କହୁଛି ନା ମୁଁ ଯଶୋବନ୍ତ ଯିବିନି ମୁଁ ବର୍ତ୍ତମାନ ବଳରାମ ଗାଦିକି ଯିବି, ମନ କହୁଛି ନା ନା ମୁଁ ଜଗନ୍ନାଥ ଗାଦିକି ଯିବି, ମୁଁ ଶ୍ରୀକ୍ଷେତ୍ରକୁ ଯିବି, ମୁଁ ଆଉ ଜଗନ୍ନାଥ ଭିତରେ ଏପଟେ ସେଠି କିଛି ବି ହେବି ନାଇଁ। ଜଗନ୍ନାଥ ସେଇଥିପାଇଁ କହିଲେ ଅଚ୍ୟୁତ ମହାପ୍ରଭୁ ଏ ପଞ୍ଚ ମହାପୁରୁଷ ଯେତେ ରାମ କୃଷ୍ଣ ବୌଦ୍ଧ ଯୀଶୁ ସମସ୍ତେ ହିଁ ଜଗନ୍ନାଥଙ୍କୁ ଧ୍ୟାନ କରିଛନ୍ତି, ଜଗନ୍ନାଥଙ୍କୁ ରାମଚନ୍ଦ୍ର ବି ଦର୍ଶନ କରିଛନ୍ତି, ମହାପୁରୁଷମାନେ ବି ଦର୍ଶନ କରିଛନ୍ତି। ତେଣୁ ମାଳିକା ହେଉଛି ସତ୍ୟ, ଏ ମାଳିକାରୁ ମଧ୍ୟ ବିଜ୍ଞାନ। କାହିଁକି ସେ କହିଥିଲେ ଯେଉଁ ମାଳିକାରେ ଯେଉଁ କମାଣଗୁଡ଼ା ଲେଖା ହେଇଛି ସେ କମାଣଗୁଡ଼ା ଏବେ ସବୁ ତିଆରି ହେବ, ଯେମିତି ମହାପୁରୁଷ ବ୍ରହ୍ମଅସ୍ତ୍ର କାଳୀ ଅସ୍ତ୍ର ତ୍ରିଶିରା ଆଉ ଯେତେ ପ୍ରକାର ବାଣ ଶିବଙ୍କର ପିନାକ ନାମ ଦିଆଯାଇଛି ଏ ମାଳିକା ଏବେ ବାଣ ସବୁ ତିଆରି କରୁଛନ୍ତି ବିଶ୍ୱରେ ବିଜ୍ଞାନ। ତେଣୁ ଆଉ ଗୋଟିଏ ମହାପୁରୁଷ କହିଛନ୍ତି ବିଜ୍ଞାନ ଯନ୍ତ୍ର ଦିନେ ଅଚଳ ହେଇଛି, କହିଲେ ବିଜ୍ଞାନ ଯେତେବେଳେ 14 ବ୍ରହ୍ମାଣ୍ଡକୁ ତିଆରି କରିଛି ମୁଁ ନିଜେ ଅତିମାନ ସେ ବିଜ୍ଞାନ ସ୍ୱୟଂନାରାୟଣ କରିଛନ୍ତି ତ ଆମେ ଆଉ କ'ଣ ବିଜ୍ଞାନ ତିଆରି କରିବା। ବିଜ୍ଞାନଟା ହେଉଛି କେତେ ବର୍ଷ ପାଇଁ 100 ବର୍ଷ 50 ବର୍ଷ ନାଇଁ 500 ବର୍ଷ ପାଇଁ ବିଜ୍ଞାନ, ତାପରେ ଚନ୍ଦ୍ରଯାନ ୱିକ୍ ହେଇଗଲେ ତାର ଆଉ କିଛି କାମ କରିବେନି, ତାକୁ ବଞ୍ଚିବା ପୁଣି ଏଲିଆନ୍ ନାରାୟଣ ଅଛନ୍ତି ଅଛନ୍ତି ଉପରେ ବି ତାକୁ ନେଇକି ପହଞ୍ଚାଇବେ ବି ଏଲିଏନ୍ ମଧ୍ୟ ଭିତରେ ରହିଛନ୍ତି ନାରାୟଣ ସ୍ୱରୂପ, ତାଙ୍କ ଦେହରେ ବି ଆତ୍ମା ଅଛି। ତେଣୁ ମାଳିକା ହେଉଛି ସତ୍ୟ, ମାଳିକା ବଚନ କେବେ ହେଲେ ମିଥ୍ୟା ନୁହଁ। ଅଚ୍ୟୁତ କହିଲେ ପର୍ବତ ଶିଖରେ ଫୁଟିବ କହିଁ ଅଚ୍ୟୁତ ବଚନ ଚଳିବ ନାହିଁ, ଶ୍ରାବଣ ମାସରେ ଫୁଟିବ କହିଁ, ତେଣୁ ଶ୍ରାବଣ ମାସରେ ବର୍ଷା କିଛି ନାହିଁ ଫଟିଗଲାଣି ସେଆଡ଼େ ଅଷ୍ଟ୍ରେଲିଆ ଆଡ଼େ ବିଭିନ୍ନ ପ୍ରକାର ଆମେରିକାରେ ହେଉନି, ଗ୍ରୀଷ୍ମ ପ୍ରବାହ ହେଉଛି ଆମ ଦେଶରେ ବି ହେଉଛି, ଶ୍ରାବଣ ମାସରେ ଫାଟିବ ଭୂଇଁ ମାତା ସୀତା ପଛେ ଅସତୀ ହୋଇବେ ପଥରର ଗାରରେ ପାଣିର ଗାର ନୁହଁ। ତେଣୁ ମହାପୁରୁଷଙ୍କ କଥା କେବେ ହେଲେ ଅନ୍ୟଥା ହେବନି। ଆପଣ କହିଲେ ମୁଁ ସେଟା ସ୍ୱୀକାର କରୁଛି, ମହାପୁରୁଷ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ, ସମସ୍ତେ ଜାଣିଛନ୍ତି ମାଳିକାର ଏସବୁ ଶାସ୍ତ୍ର ଜିନିଷ। କିନ୍ତୁ ଦେଖନ୍ତୁ ଗୋଟେ କଥା, ଯେ ବୈଜ୍ଞାନିକମାନେ ଯେଉଁ ଜାଗାରେ ଫେଲ୍ ହେଇଯାଆନ୍ତି ବା ଡକ୍ଟରମାନେ ଫେଲ୍ ହେଇଯାଆନ୍ତି ସେହି ସ୍ଥାନରେ ଭଗବାନଙ୍କୁ ସ୍ମରଣ କରନ୍ତି, ସମସ୍ତେ ଜାଣିଛନ୍ତି। ସେଇ ଡକ୍ଟର ବି ତା ଘରେ ବି ଭଗବାନଙ୍କର ପ୍ରତିମା ଥିବ, ବୈଜ୍ଞାନିକ ତା ଘରେ ବି ଭଗବାନଙ୍କର ପ୍ରତିମା ଥିବ, ସେ କ'ଣ ନା କୌଣସି ଭଗବାନଙ୍କୁ ମାନୁଥିବ ସମସ୍ତେ। କିନ୍ତୁ ତେଣୁ ଲୋକମାନେ ଭାବନ୍ତି ଯେ ବାସ୍ତବିକ ବିଜ୍ଞାନ ହେଉଛି ସର୍ବଶ୍ରେଷ୍ଠ। ଆପଣ ଯାହାଟା କହିଲେ ଆମେ ଜାଣିଛୁ, ବା ଯେଉଁମାନେ ସାଧୁ ସନ୍ତ ବା ଯେଉଁମାନେ ସନାତନ ଧର୍ମ ବିଶ୍ୱାସ କରନ୍ତି ବା ଶାସ୍ତ୍ରକୁ ବିଶ୍ୱାସ କରନ୍ତି ସେମାନେ ସମସ୍ତେ ଜାଣିଛନ୍ତି ଆଜ୍ଞା ବିଜ୍ଞାନର ହଜାର ଲକ୍ଷେ କୋଟି କୋଟି ଗୁଣା ଉର୍ଦ୍ଧ୍ୱରେ ହେଉଛି ସନାତନ ଧର୍ମ ସଂସ୍କୃତି ଶାସ୍ତ୍ର ପୁରାଣ ବେଦ ସବୁକିଛି, ତେଣୁ ତାକୁ କେବେ ହେଲେ କାଟିପାରିବା ନାହିଁ। କିନ୍ତୁ
ଆଜିକାଲି ସମାଜରେ ଦେଖନ୍ତୁ ଯେଉଁମାନେ କମ୍ପ୍ୟୁଟର ଶିଖୁଛନ୍ତି ମୋବାଇଲ ଶିଖୁଛନ୍ତି ସେମାନେ ଭାବୁଛନ୍ତି ଯେ ନାଇଁ ଏଗୁଡ଼ା ସବୁ ମିଛ କହି ମାନେ ଅନେକ କମେଣ୍ଟରେ ଆପଣମାନେ ଦେଖୁଥିବେ ଯେଉଁମାନେ ମାଳିକା ଖାସ କରିକି ବା ଶାସ୍ତ୍ର ବେଦ ପୁରାଣରେ ଯେଉଁ ବି ଭିଡ଼ିଓ ମାନେ ଆମେ ସବୁ କରୁଛୁ ତା ଦେହରେ ଅନେକ ନେଗେଟିଭ କମେଣ୍ଟ ଆସେ ଗାଳି ଗୁଲଜ ବି କରନ୍ତି ସେମାନେ କ'ଣ କାରଣ ସେମାନେ କେଉଁ ଲୋକ ଆଜ୍ଞା ଦେଖନ୍ତୁ ମୋତେ ଗୋଟେ ପ୍ରଶ୍ନ ପଚାରିଥିଲେ ସମୟ ହେଇଗଲାଣି ବହୁତ ସମୟ ଯିବ କାହିଁ କହୁଛି ନା ମୋତେ ପଚାରିଥିଲେ ଯେ ବହୁ ଗଳିକନ୍ଦିରେ ସମସ୍ତେ ଡିକ୍ଲାର କରୁଛନ୍ତି ଯେ ଭଗବାନ କେଉଁଠି ଜନ୍ମ ହୋଇଛନ୍ତି ଅନନ୍ତ କେଉଁଠି ଜନ୍ମ ହୋଇଛନ୍ତି ଅଚ୍ୟୁତ କେଉଁଠି ଜନ୍ମ ନେଇଛନ୍ତି ଯଶୋବନ୍ତ କେଉଁଠି ଜନ୍ମ ହୋଇଛନ୍ତି ଶିଶୁ ଆନନ୍ଦ କେଉଁଠି ଜନ୍ମ ନେଇଛନ୍ତି ଜଗନ୍ନାଥ ଦାସ କେଉଁଠି ଜନ୍ମ ହୋଇଛନ୍ତି ଅଡ଼ଙ୍ଗ ଯଶୋବନ୍ତ କେଉଁଠି ଜନ୍ମ ନେଇଛନ୍ତି ସବୁ ପ୍ରକାର ଯେଉଁ ଭଗବାନ ଜନ୍ମ ନେଇଛନ୍ତି ଭଗବାନ ଗୋଟେ ସିମ୍ବଲ ଦେଇଛନ୍ତି କ'ଣ ଭଗବାନ ସିମ୍ବଲ ଦେଇଛନ୍ତି ନା ଅଷ୍ଟାଦଶ ଚିହ୍ନ ତ ଅଷ୍ଟାଦଶ ମୁଁ ଦେଖିଛି ବି କେତେ ଟିଭିରୁ ୟୁଟ୍ୟୁବରୁ ଦେଖିଛି କହିଦେଉଛନ୍ତି ହଁ ଚିତା କୁଟେଇ ଦେଇଛୁ ଚଳିବ ଆମର ଚଳିବ ଆମେ ଚିତା କୁଟେଇ ଦେଇଛୁ କିନ୍ତୁ ଅଷ୍ଟାଦଶ ଚିହ୍ନ ଶରୀରରେ ଜନନୀ ଗର୍ଭରୁ ଜନ୍ମ ନେବେ କିନ୍ତୁ ତା'ର ମୁଖ୍ୟ କାରଣ ହେଉଛି ଯେ ଦ୍ୱାପର ଯୁଗରେ ଯେଉଁ ଜରାସମର ଶବର ଯେଉଁ ତାଙ୍କର ପାଦକୁ ସରବିଦ୍ଧ କରିଥିଲା ସେଇଟା ହିଁ ମୁଖ୍ୟ କାରଣ ଏବଂ ସିଏ କେବେ ହେଲେ କାହାକୁ ଧରାପୃଷ୍ଠରେ କହିବେନି ମୁଁ ଭଗବାନ ନିଜେ ଅନନ୍ତ କେବେ କହିବେନି ମୁଁ ଭଗବାନ ନିଜେ ସୁଭଦ୍ରା ମଧ୍ୟ କହିବେନି ମୁଁ ହେଉଛି ଦେବୀ ତାଙ୍କ ମାତା ଯଶୋଦା ଦେବକୀ ଏ ମଧ୍ୟ କେହି କହିବେ ନାହିଁ ଦେଖନ୍ତୁ ଆଜି ଯେଉଁ ସ୍ଥାନରେ ବସେ ମାମା ଆର୍ତତ୍ରାଣ ବସିଛନ୍ତି ମୁଁ ବି ଦେଖିଛି ଟିଭି ନ୍ୟୁଜ୍ ଦେଖିଛି ସେ ତାଙ୍କର କରୁଛନ୍ତି ମୁଁ ମୋର ଗୋପନରେ ରହିଛି ମୁଁ ତ ବାଲ୍ୟ ସନ୍ନ୍ୟାସ ଏବଂ ଗୁରୁକୁଳ ଆଶ୍ରମର ସନ୍ନ୍ୟାସ ନାଗା ସନ୍ନ୍ୟାସ ପୁଣି ସନାତନ ଧର୍ମର ଅଗ୍ର ଯିଏକି ଜଗନ୍ନାଥ ସଂସ୍କୃତି ଜଗନ୍ନାଥ ମେଳା ମଧ୍ୟ ରଚନା କରିଛି ଆଉ ଅନେକ ସାହିତ୍ୟ ବିଭିନ୍ନ ପ୍ରକାର ରଚନା କରି ଥୋଇଛି ମୁଁ କିନ୍ତୁ ତାକୁ ପ୍ରକାଶ କରୁ ନାହିଁ ଆଉ ଅନାବର୍ତ୍ତ ଯେଉଁ କବିତା ତାହା ମଧ୍ୟ ଅଛି ଯେ ସବୁ ବି ହେଇପାରିବ ଯେମିତି ଆଜିକାଲି ନେଉଛନ୍ତି ବିଭିନ୍ନ ପ୍ରକାର ପଦ୍ମଭୂଷଣ ତୁମେ ମଧ୍ୟ ନେଇପାରିବ ଯାହାର ପ୍ରଖ୍ୟାତ ସାହିତ୍ୟ ଅଛି ସିଏ ତା'ର ପୂଜିତ ହେଇପାରିବ କିନ୍ତୁ ଆର୍ତତ୍ରାଣ ବାବାଙ୍କ ଯେଉଁ ଆଜି ଏହି ସ୍ଥାନରେ ତାଙ୍କର ପିତାମାତାଙ୍କ ସୁକୃତରୁ ପୁତ୍ର ହୁଏ ସୁଖୀ ପିତାମାତାଙ୍କ ଦୁଷ୍କୃତରୁ ପୁତ୍ର ହୁଏ ଦୁଃଖୀ ତେଣୁ ପିତାମାତା ଗୋଟିଏ ଆଗରୁ ସୁକୃତ ଥିବାରୁ ଗାଁକେ ଗୋଟିଏ ଏବଂ ମାଣେକେ ମୁଠିଏ ନିଶ୍ଚୟ ମିଳିବ ଯେଉଁ ଗତନାଥ ତାଙ୍କୁ ଆଜି ବର ଦେଇଛନ୍ତି କି ତାଙ୍କର ଯେଉଁ ଗୁରୁଙ୍କର ଆଶୀର୍ବାଦ ତାଙ୍କ ନାମରେ ସମସ୍ତେ ଭଲ ହେଇଯାଉଛନ୍ତି କ'ଣ କରୁଛନ୍ତି ମୁଁ କହିବି ମୁଁ ଭଲ କରୁଛି ବାବା ଭଲ କରୁଛନ୍ତି କି ଆଉ ଅଲଗା ସାଧୁ ମୁନି ବିଭିନ୍ନ ପ୍ରକାର ଦେବୀ କାଳୀ ସମସ୍ତଙ୍କ ଘରେ ଘରେ ଆଜିକାଲି କାଳିକା ମଙ୍ଗଳା ସନ୍ତୋଷୀ ବିଭିନ୍ନ ପ୍ରକାର ଲାଗୁଛି ସମସ୍ତେ ସିଏ କହୁଛନ୍ତି ମୁଁ ଦେବୀ ସିଏ କହୁଛି ମୁଁ ଭଗବାନ ଏମିତି ସବୁ ଗୁଡ଼ିଏ କହୁଛନ୍ତି କିନ୍ତୁ ସାଧୁମାନେ କେବେ ହେଲେ କହୁନାହାନ୍ତି ଯେ ମୁଁ ଜଣେ ଭଗବାନ ମୋର କିଛି ଯଦି ଶିଷ୍ୟ ଥିବେ ମୋତେ ବି କହିବେ ମୁଁ କିନ୍ତୁ ତାଙ୍କୁ ମନା କରୁଛି ମୁଁ ଏ ଶିକ୍ଷା ତୁମକୁ ଦେଉନି କିନ୍ତୁ ମହାପୁରୁଷକୁ ସେତେବେଳେ ଯେତେବେଳେ କହୁଥିଲେ କ'ଣ ରାମଦାସକୁ କହିଲେ ଅଚ୍ୟୁତ ମୋ ପାଦ ଛୁଇଁଥିବୁ ମୂର୍ଖଙ୍କୁ କେବେ ନ କହିବୁ ଯେବେ କହିବୁ ମୂର୍ଖ ବାସ ମୋର ଅମୃତେ ଦେବୁ ବିଷ ଯେବେ କହିବୁ ମୂର୍ଖ ବାସ ସକଳ ଧର୍ମ ଜୀବନାଶ ତେଣୁ ମୂର୍ଖ କାହାକୁ କୁହାଯାଏ ଆଉ ପଣ୍ଡିତ କାହାକୁ କୁହାଯାଏ ନା ଯିଏ ବୁଝେ ସିଏ ହେଉଛି ପଣ୍ଡିତ ଯଦି ଜଣେ ଜାଣିଛି କିଛି ବୁଝିବନି ତାହେଲେ ତାକୁ ମଧ୍ୟ ମୂର୍ଖ କୁହାଯିବ ମୂର୍ଖ ବୋଲି କିଛି ଶବ୍ଦ ନାହିଁ ମୂର୍ଖ ହେଉଛି ଆମେ ନ ବୁଝିବା ତେଣୁ ଆଜି ଯେଉଁ ସ୍ଥାନରେ ଆମେ ବସିଛେ ସମସ୍ତେ କହୁଛନ୍ତି ଭଗବାନ ମୁଁ କିଛି ଲେଖିଛି ମାଣକ ଯୁବ ବୃଦ୍ଧା ନାରୀ ପଡ଼ିବ ଜଗନ୍ନାଥ ହୁରି ଅନେକ ଅବତାର ହୋଇ ମାନବ ତାରିବାର ପାଇଁ କହିବେ ଆମ୍ଭେ କୃଷ୍ଣ ହେଲୁ କେଉଁଠି ଆମ୍ଭେ ଜନ୍ମ ନେଲୁ ବାଳକ ବୃଦ୍ଧା ନାରୀ ଯେତେ କହିବେ ଦୈବୀ ଶକ୍ତି ମତେ ସକଳ ଦେହ ଦିବ୍ୟ ଜ୍ଞାନ ଅନାଦି ସ୍ୱୟଂ ନାରାୟଣ ସକଳ ଦେହ ମୁହିଁ ଥାଇ ପ୍ରାଣୀଙ୍କ ଦେହ ମୁଁ ବସଇ ତେଣୁ ପ୍ରାଣବାୟୁ ହେଉଛି ଭଗବାନ ଇଏ ବ୍ରହ୍ମ ସମସ୍ତେ ମଧ୍ୟରେ ଅଛି ମୁଁ ବି ଭକ୍ତ ମୁଁ ଭଗବାନ କେମିତି କହିବି ମୁଁ ହେଉଛି ରାକ୍ଷସ ମୁଁ ହେଉଛି ଭଗବାନ ମୁଁ ଶବ୍ଦ ଅଛି ଗୀତାରେ ଭଗବାନ କହିଛନ୍ତି ମୁଁ ଆଉ ତୁ ହେଉଛୁ ଅର୍ଜୁନ ମୁଁ ହେଉଛି ଭଗବାନ କିନ୍ତୁ ଭଗବାନ ଅଛନ୍ତି
किंतु भगवान केवे कहेनि मु भगवान से गुप्त लीला खेला करेंगे ठीक ठीक कम विश्व सारा को तर्जमा करी ठिकना बेलू से कम लगे कौन कर वेदांत नागांत जोगांत सबू बसी साधु थे गोपन रक्षिण के प्रघट नए गोपत रही सबु संसार करे जी नारायण से ही सब करुवे मोर बोली किसी ना से ही देश अटी से ही सब करती मोर कि ना मोर बोली किसी शब्द ना आम केवल कहचे कहीं कौन नाली मामा ये गोटे अवतार महापुरुष कहते जे पंच प्रकार विद्या कौन कौन भगवान नहीं जन्म नहीं भगवान सबु जुगर जन्म नौ आमर प्राणवायु हूँ पंचस्तरी वर्ष अशी वर्ष शहे वर्ष शहे कोड़े वर्ष परमायु विभिन्न प्रकार ज्योतिष काटिकी जी आयुष रहा आम तर लीला खेला कले तेणु भगवान जन्म नहीं सब महापुरुष मन जन्म नहीं लीला खेला करूँच कई प्रकाश मु कहले भी हेनी सी तर गुप्त रही तेणु मुसी कह विज्ञान ही जी भगवान करुँच किए जी आमर बर्तमान डीआरडीओ अध्यक्ष अच्छा तांका देह भगवान प्रवेश करतमान अच्छा आमर द्रौपदी ना द्रौपदी सी देह किसी से सुपारिश कले चल चंद्रजान ना चली पार ना प्रधानमंत्री जदि ताक निर्देश देवे सी चल आउ अच्छा बर्तमान आमर विभिन्न प्रकार जो गुड़ा प्रतिरक्षा विभाग अच्छा डोवाल जो कहते देह नारायण प्रवेश कर तो सी तर कला नहीं कि जन्म नहीं केवल आम मान सुरक्षा देवाई कहीं नमर स्वयं जगन्नाथ तक संगे जामें केवल साधु सन्त बस की डाकबू नदीकूल गंगाकूल सरजकूल पोखरी विभिन्न प्रकार घाट मानक डाक प्रभु एगुड़ा सबू आम विश्वमंडल खाली भारत नुह विश्वमंडल जमी आज युद्ध क्षेत्र चली सब बंद हो जाऊ एवं ये वैज्ञानिक सब अचल हो केवल ज्ञान चलो ज्ञान ही सत्य जो ज्ञान द्वारा ही परमाणु या स्वयं नारायण आपको दिने समुद्र में पकई जाणु जाणु कहीं परमाणु भी पड़ी नदी गर्भर दिने नदी गर्भर परमाणु गुड़ा सबू निश्चय निष्क्रिय जय जगन्नाथ जय पंचसखा।